କଥାଟିଏ ୱିଥ୍ ଆର୍ ଜେ ସଂଗ୍ରାମ। 2015 ମସିହା ଏପ୍ରିଲ 5 ତାରିଖ, ସନ୍ଧ୍ୟା ସମୟ। ବାଣୀ ବିହାରର ବଏଜ୍ ହଷ୍ଟେଲରେ ମୁହଁ ଶୁଖେଇ ବସିଥାଏ ପୁପୁନ। ଭାବୁଥାଏ, କାହିଁକି ପୁରୀ ଆଉ କୋଣାର୍କ ଗଲି? କ'ଣ ଦରକାର ଥିଲା ସେଇଠି ପାର୍ଟି କରିବାର? 1500 ଟଙ୍କା ଅଯଥା ଖର୍ଚ୍ଚ ହେଇଗଲା ଯାହା। ତେବେ ଏଇଟା ଏମ୍ବିଏର ଶେଷ ବର୍ଷ। କ୍ୟାମ୍ପସରେ ସମସ୍ତେ ଚାକିରି ପାଇଯାଇଛୁ। କିଏ କୁଆଡ଼େ ପଳେଇବ ଆଉ ଗୋଟିଏ ମାସ ପରେ। କେବେ ଯେ ପୁଣି ଦେଖାହବ, ସେଇଟାର ଠିକ୍ ନାହିଁ। ଏଇସବୁ କଥା କହି ସାଙ୍ଗମାନେ ଟାଣିକି ନେଇଯାଇଥିଲେ ତାକୁ ପୁରୀ ଆଉ କୋଣାର୍କ। ହେଲେ ଏବେ ପୁଣି ଗୋଟେ ମାସ ବାକି ଅଛି। ଏତେ ଦିନ ହଷ୍ଟେଲରେ ଏଇଲେ ଚଳିବାକୁ କଷ୍ଟ ହେବ। ବାପାଙ୍କୁ କହିଲେ ସେ ପଠେଇଦେବେ, ସେ କଥା ପୁପୁନ ଜାଣିଛି। କିନ୍ତୁ ବାପାଙ୍କୁ କଥାଟି କହିବାକୁ ଖରାପ ଲାଗୁଛି। କେତେ କଷ୍ଟ କରି ବାପା ଯେ ତାକୁ ପଇସା ପଠାଉଛନ୍ତି, ସେ କଥା ସେ ନିଜେ ହିଁ ଜାଣିଛି। ସେଇଥିପାଇଁ ତ ସେ କେବେ ବି ଏମିତି ଅଯଥା ପଇସା ଖର୍ଚ୍ଚ କରେନି। କିନ୍ତୁ ଏ ମାସ ହେଇଗଲା କେମିତି ଗୋଟେ। ଏବେ ଯେ ସେ କ'ଣ କରିବ? ପୁପୁନ ସେମିତି ବସିଥାଏ, କିଛି ଥଳକୂଳ ପାଉନଥାଏ। ହଠାତ୍ ଫୋନରେ ମେସେଜର ଶବ୍ଦ ଆସିଲା। ପୁପୁନ ଚାହିଁଲା ଫୋନର ସ୍କ୍ରିନ୍କୁ। ପୁପୁନ, ଏଇ ଫେୟାରୱେଲ୍ ପାର୍ଟିରେ ବହୁତ ଖର୍ଚ୍ଚ ହୁଏ ବୋଲି ଶୁଣିଥିଲି। 2000 ଏବେ ଅନଲାଇନରେ ପଠେଇଛି, ଚେକ୍ କରିକି ମୋତେ କହିବୁ। ଏସ୍ବିଆଇ ବ୍ୟାଙ୍କରୁ ମେସେଜ ଆସିଲା, ଆକାଉଣ୍ଟରେ 2000 ଟଙ୍କା କ୍ରେଡିଟ୍ ହେଇଛି। ଫୁଫୁନ ମୁହଁରେ ହସଟିଏ ଖେଳିଗଲା। କେମିତି ଜାଣିପାରନ୍ତି ବାପା ତା ମନ କଥା? କେମିତି ଜାଣିପାରନ୍ତି ତାକୁ କେତେବେଳେ କ'ଣ ଦରକାର? କେମିତି ସେ ମୁହଁ ଖୋଲି କିଛି ବି କହିବ ଆଗରୁ ସବୁ ଜିନିଷ ଯୋଗେଇ ଦିଅନ୍ତି ତାକୁ, ସେ ବି ବେଶୀ ବଡ଼ ଚାକିରିଟେ ନ କରି। ହଷ୍ଟେଲର ସେଇ ଛୋଟ ରୁମ୍ରେ ବସି ପୁପୁନ ବାପାଙ୍କ କଥା ଭାବିଲା। 2018 ମସିହା ଏପ୍ରିଲ 5 ତାରିଖ, ବମ୍ବେର 17 ମହଲା ସୁନ୍ଦର ଫ୍ଲାଟ୍ରେ ଏସି ରୁମ୍ରେ ବସି ଟିଭି ଦେଖୁଥିଲା ପୁପୁନ। ହଠାତ୍ ଫୋନ୍ରେ ମେସେଜର ଶବ୍ଦ ଆସିଲା। ପୁପୁନ ଚାହିଁଲା ଫୋନ୍ର ସ୍କ୍ରିନ୍କୁ। ସିଟି ବ୍ୟାଙ୍କରୁ ମେସେଜ ଆସିଛି, 80,700 ଟଙ୍କା ତା ଦରମା ଆକାଉଣ୍ଟରେ କ୍ରେଡିଟ୍ ହେଇଛି। ପୁପୁନ ଫୋନ୍ଟାକୁ ରଖିଦେଲା। କାହିଁ ସେଇଭଳି ହସଟିଏ ମୁହଁରେ ଆସୁନି ତ ତାର? କିଛି ଖୁସିର ଲକ୍ଷଣ ବି ନାହିଁ। ଲାଗୁଛି ଯେମିତି ଗୋଟେ ରୁଟିନ୍ ଏଇଟା, କିଛି ନୂଆ କଥା ନୁହେଁ। କିଛି ଉତ୍ସାହ ନାହିଁ, କିଛି ଉଦ୍ଦୀପନା ନାହିଁ। କାହିଁ ସେଇ 2000 ଟଙ୍କା ଆଉ କାହିଁ ଏଇ 80,000 ଟଙ୍କା? ନା, ପୁପୁନ ଜାଣିପାରିଲା, ସେମିତି ହସ ବୋଧେ ଖାଲି ସେତେବେଳେ ମୁହଁରେ ଫୁଟେ ଯେତେବେଳେ ବାପା ପଇସା ପଠାନ୍ତି। ସେଇ ଖୁସି ବୋଧେ କେବଳ ସେତେବେଳେ ଲାଗେ ଯେତେବେଳେ ବାପାର ପଇସା ପୁଅଟିଏ ହାତରେ ଧରେ। ସେଇ ପଇସାକୁ ଖର୍ଚ୍ଚ କରିବାର ମଜା ହିଁ ଅଲଗା। ସେ ମଜା ଖୁବ୍ ନିଆରା, ବୋଧେ ସବୁ ଖୁସିଠୁ ଅଲଗା। କାରଣ ସେଇଟା ଖାଲି ପଇସା ନଥାଏ, ସେଥିରେ ଥାଏ ବାପାଙ୍କର ପ୍ରଚୁର ସ୍ନେହ ଆଉ କୁଢ଼ କୁଢ଼ ଭଲ ପାଇବା।